6 ମାସ ବାପ ଘରେ ରହିଲା ପରେ ଝିଅ ଆଜି ଶ୍ୱଶୁର ଘର ଯିବ। ପୂର୍ବଦିନ ରାତିରେ ବାପା କହିଥିଲେ, ମୁଁ ବୁଢ଼ା ହୋଇଗଲିଣି, ତୋ ପାଇଁ ମୁଁ ଆଉ ଲଢ଼ି ପାରିବିନି। କାନ ଖୋଲିକି ଶୁଣିନେ। ନିଜ ଘର ସଂସାର ନିଜେ ଏବେ ସଜାଡ଼। ଯେମିତି ଝିଅମାନେ ତାଙ୍କର ଘର ସଂସାର ସଜାଡ଼ି ରହୁଛନ୍ତି, ତୁ ଏବେ ରହ। ବାପାଙ୍କର ଏହି ଚେତାବନୀ ଶୁଣି ମୁଣ୍ଡ ତଳକୁ କରି ହଁ ମାରୁଥାଏ। ମା ପାଖରେ ଛିଡ଼ା ହୋଇ ଝିଅର ଠଳଠଳ ଆଖିକୁ ଦେଖି ଭାବୁଥାଏ, କିଛି କ୍ଷଣ ମଧ୍ୟରେ ଝିଅ କେମିତି ସବୁ ମାନିନେଲା। ମା ବାପାର ମୁହଁ ଚାହିଁଲା। ବାପାର ମୁହଁ କେମିତି ବିରକ୍ତି ଆଉ ଚିଡ଼ଚିଡ଼ା ହୋଇଯାଇଥିଲା। ଏସବୁ ଦେଖି ମା ଭିତରେ ଭିତରେ କାନ୍ଦୁଥାଏ ଆଉ ଭାବୁଥାଏ, ଗୋଟେ ନାରୀ ଘର କେମିତି ସଜାଡ଼େ ମୋତେ ପଚାର। ନିର୍ଯାତନା, ଯନ୍ତ୍ରଣା, ଗୋଲାମୀ ପାଇଁ ଝିଅକୁ ମନଉଛ। ଏମିତି ଭାବି ଭାବି ରାତି କଟିଗଲା। ସକାଳେ ଜ୍ୱାଇଁ ସହ ବାପା କଥା ହେଲେ। ସନ୍ଧ୍ୟାରେ ଝିଅ ପହଞ୍ଚିବ, ଷ୍ଟେସନ ଆସି ନେଇଯିବ। ଷ୍ଟେସନକୁ ବାପା ଛାଡ଼ିବାକୁ ମଧ୍ୟ ଗଲେନି। ମା ଓ ଭାଇ ଷ୍ଟେସନକୁ ଛାଡ଼ିବାକୁ ଗଲେ। ଟ୍ରେନ୍ ଆସିବା ପର୍ଯ୍ୟନ୍ତ ମା ନିଜକୁ ସମ୍ଭାଳିକି ଛିଡ଼ା ହେଲେ। ଟ୍ରେନ୍ ଆସିଲା, ଝିଅକୁ ବସେଇ ଦେଲେ। ଟ୍ରେନ୍ ଛାଡ଼ିଦେଲା। ଷ୍ଟେସନରେ ଗୋଟେ ବେଞ୍ଚ ଉପରେ ମା ବସି ପଡ଼ିଲେ। ପୁଅ ଆଗରେ କାନ୍ଦିବାକୁ ଚାହୁଁନଥିଲେ, କିନ୍ତୁ ଏ ଅମାନିଆ ଲୁହ ଆପେ ଆପେ ଝରି ଆସୁଥିଲା। ଝିଅ ଟ୍ରେନ୍ ଝରକାରେ ମାକୁ କାନ୍ଦୁଥିବାର ଦେଖିଲା। ଓହ୍ଲାଇ ଆସିବାକୁ ଚାହୁଁଥିଲା, କିନ୍ତୁ ବାପାଙ୍କ ଚେତାବନୀ ମନେ ପଡ଼ିଗଲା। ରାସ୍ତା ସାରା କାନ୍ଦି କାନ୍ଦି ଷ୍ଟେସନ ହୋଇଗଲା।